ପିଲାମାନେ ତମ ନାଁ କ'ଣ? ତମ ନାଁ ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ ତୁମ ନାଁ? ହଉ ବସ ବସ। ଆଜି ଆମେ ପରିବାର ବିଷୟରେ ପଢ଼ିବା। ଆମ ପରିବାରରେ ସବୁ କିଏ କିଏ ଅଛନ୍ତି କହିଲ? କିଏ କିଏ ଅଛନ୍ତି ଆମ ପରିବାରରେ? କିଏ କିଏ ଅଛନ୍ତି? ବାପା ମା ଭାଇ ଭଉଣୀ ଜେଜେ ଜେଜେମା ସମସ୍ତଙ୍କୁ ନେଇ ଆମ ପରିବାର ଗଠିତ ହେଲା। ତମ ପରିବାରରେ କିଏ କିଏ ଅଛନ୍ତି? ବାପା ବାପା ନାଁ କ'ଣ? ମାନସ କୁମାର। ତୁମ ମାଆଙ୍କ ନାଁ? ଆଉ ଭାଇଙ୍କ ନାଁ? ଭାଇ ଅଛନ୍ତି ନା? ଭଉଣୀ ଅଛନ୍ତି। ଭଉଣୀଙ୍କ ନାଁ କ'ଣ? ଲକ୍ଷ୍ମୀ। ଆଉ ତୁମ ବାପାଙ୍କ ନାଁ କ'ଣ? ଆଉ ଆଜି ପଚାରିବ ଘରେ ବାପାଙ୍କ ନାଁ କ'ଣ ହେଲା। ମାଆଙ୍କ ନାଁ କ'ଣ? ମାଆଙ୍କ ନାଁ କ'ଣ ଜାଣିନା? ସବୁ ପଚାରିବ। ତମ ବାପାଙ୍କ ନାଁ କ'ଣ? ବାପା ଆମକୁ ବଜାରକୁ ନେଇକି ଯାଆନ୍ତି। ସବୁ ଯାହା ଜିନିଷ କିଏ ଆଣିଦିଏ? ବାପା। ଆଉ ଜେଜେ। ଆଉ ଆମକୁ ଗପ କିଏ ଶୁଣାନ୍ତି? ଗପ କିଏ ଶୁଣାନ୍ତି? ଗପ କିଏ ଶୁଣାନ୍ତି? ଗପ କିଏ ଶୁଣାନ୍ତି? ଜେଜେ ଶୁଣାନ୍ତି, ଜେଜେମା ଶୁଣାନ୍ତି। ଆମେ ତାଙ୍କ କତିରୁ ଗପ ଶୁଣନ୍ତି ରାତିରେ ଶୋଇଲା ବେଳେ ଶୁଣନ୍ତିନି? ଏମିତି ମା ଆମକୁ କ'ଣ ଖାଇବାକୁ ଦିଅନ୍ତି, ଆମ ପାଇଁ ରୋଷେଇ କରନ୍ତି, ଆମ ଲୁଗାପଟା ସଫା କରନ୍ତି ହେଲା। ଭାଇ ସାଙ୍ଗରେ ଆମେ ଖେଳୁ, ଭଉଣୀ ସାଙ୍ଗରେ ଖେଳୁ। ଏଇଟା ହେଉଛି ବଡ଼ ପରିବାର, ଏଇଟା ହେଉଛି ଛୋଟ ପରିବାର ହେଲା। ଛୋଟ ପରିବାର କିଏ କାହାକୁ କାହାକୁ ନେଇ ଗଠିତ? ବାପା ମା ଆଉ ଭାଇ ଭଉଣୀ ହେଲା ନେଇକି ଛୋଟ ପରିବାର ଗଠିତ। କିନ୍ତୁ ବଡ଼ ପରିବାର କାହାକୁ କାହାକୁ ନେଇ ଗଠିତ? ବାପା ମା ଜେଜେ ଜେଜେମା ବଡ଼ବାପା ସାନବାପା ହେଲା। ବଡ଼ ମା ସାନ ମା ସମସ୍ତଙ୍କୁ ନେଇକି କ'ଣ ବଡ଼ ପରିବାର ଗଠିତ। ସେ ବଡ଼ ପରିବାର କ'ଣ କହନ୍ତି? ଯୌଥ ପରିବାର। ଯୌଥ ପରିବାର ହେଲା। ଖୁଡ଼ି ରହନ୍ତି, ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି, ମା ବାପା ସବୁଙ୍କୁ ନେଇକିରି ଯୌଥ ପରିବାର ଗଠିତ। ଯୌଥ ପରିବାରରେ କିଏ କିଏ ଅଛନ୍ତି କହିଲ? ପିକ୍ଚର ଦେଖିକି ଯୌଥ ପରିବାରରେ କିଏ କିଏ ଅଛନ୍ତି? ଖୁଡ଼ି ଦାଦା ଭାଇ ସମସ୍ତେ ଅଛନ୍ତି ହେଲା। ଗୁଡ୍ ବୟ। ବାପା ମା କେଉଁଠାରେ ଛିଡ଼ା ହେଉଛନ୍ତି? ବାପା ମା କେଉଁଠାରେ ଛିଡ଼ା ହେଇଛନ୍ତି? ଖଟ ପାଖରେ ଠିଆ ହେଇଛନ୍ତି। ପୁଅକୁ ଧରିକି ଠିଆ ହେଇଛନ୍ତି। ସେମିତି ଦାଦା ଖୁଡ଼ି କେଉଁଠାରେ ଛିଡ଼ା ହେଇଛନ୍ତି? ଦାଦା ଖୁଡ଼ି। ଆମେ ଦାଦା କିଏ ଖୁଡ଼ି କିଏ? ଏ ଦାଦା ଏ ଖୁଡ଼ି ଠିଆ ହେଇଛନ୍ତି। ଘଣ୍ଟ ପାଖରେ ଠିଆ ହେଇଛନ୍ତି। ସେମିତି ତୁମେ ତୁମ ବାପାଙ୍କ ମାଆଙ୍କୁ ତୁମେ କ'ଣ ବୋଲି ଡାକିବା? ତୁମ ବାପାଙ୍କ ମାଆଙ୍କୁ କ'ଣ ଡାକିବା? କ'ଣ ହେବେ ତମର? ବାପାଙ୍କ ମା କ'ଣ ହେବେ? ଜେଜେମା। ଗୁଡ୍ ବୟ। ସେମିତି କୁହଲି ତୁମେ ଦାଦା ବୋଲି କାହାକୁ ଡାକ? ଜେଜେବାପାଙ୍କୁ ଦାଦା ଡାକ। ଦାଦା କ'ଣ? ବାପାଙ୍କ ସାନ ଭାଇଙ୍କୁ ଡାକ ଦାଦା। ବଡ଼ବାପା କାହାକୁ ଡାକ? ବାପାଙ୍କ ବଡ଼ ଭାଇଙ୍କୁ ଡାକ ବଡ଼ବାପା। ତୁମେ ଖୁଡ଼ି ବୋଲି କାହାକୁ ଡାକ? ଖୁଡ଼ି କାହାକୁ ଡାକ? ସାନ ମାଆଙ୍କୁ ଡାକ ଖୁଡ଼ି ହେଲା। ଦାଦାଙ୍କ ସ୍ତ୍ରୀ ଯିଏ ତମର କ'ଣ ହେବେ? ଖୁଡ଼ି ହେବେ। ଛୋଟ ପରିବାର ବୋଲି କାହାକୁ କହିବା? କାହାକୁ କହିବା ଛୋଟ ପରିବାର? କିଏ କିଏ ଥିବେ ସେ ପରିବାର? ଏଇ ଛୋଟ ପରିବାରରେ କିଏ କିଏ ଅଛନ୍ତି? ସେମିତି କୁହନ୍ତି କି ବଡ଼ ପରିବାର ବୋଲି କାହାକୁ କହିବା? ବଡ଼ ପରିବାର କାହାକୁ କହିବା? କାହାକୁ କହିବା? ବଡ଼ ପରିବାରରେ କିଏ କିଏ ଅଛନ୍ତି? ବାପା ପୁଅ ଆଉ ମାମା ଜେଜେମା ଜେଜେବାପା ଆଉ ବୁଢ଼ୀ ଏଇଟା ହେଉଛି ଜେଜେବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି। ଯୌଥ ପରିବାର ବା ବଡ଼ ପରିବାର। ଗୁଡ୍ ଗାର୍ଲ।